ଏଫ୍ଟି ଅଧ୍ୟକ୍ଷଙ୍କ ପହିଲି ପହିଲି ରାଜନୈତିକ ବୟାନ ସୃଷ୍ଟି କଲା ଝଡ଼। କାହାକୁ ଅନ୍ଧ କହିଲେ ଏଫ୍ଟି ଅଧ୍ୟକ୍ଷ, ଓଡ଼ିଆଙ୍କୁ କହିଲେ କି ଅନ୍ଧ। ବିଜେପି କହିଲା ଏଫ୍ଟି ଅଧ୍ୟକ୍ଷ ଭାବୁଛନ୍ତି ଓଡ଼ିଆ ଜାତି ଅନ୍ଧ। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣିଥିଲା ବିଜେଡି, ଯାହାକୁ ନେଇ କଡ଼ା ଜବାବ ଦେବା ସହ ରାଜ୍ୟ ସରକାରଙ୍କ ରୂପାନ୍ତରୀକରଣ ସୁଆଙ୍ଗର ସତ ଖୋଲି ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରୁଛି, କେଉଁ ରାଜ୍ୟରେ ମମିତା ମେହେର ଭଳି ଝିଅର ନୃଶଂସ ହତ୍ୟା ହେଉଛି, ଯେଉଁ ଘଟଣାରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ରହିଛି, ଜନଜାତିଙ୍କ ଜମି ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରିବା ଓ ଲୋକଙ୍କୁ ପାଣି ମୁନ୍ଦେ ଦେବାରେ ବିଫଳ ହେବା କ'ଣ ରୂପାନ୍ତରଣ କି, କେଉଁ ରାଜ୍ୟରେ ଦୁର୍ନୀତି କରିବା ପାଇଁ 25 ବର୍ଷ ହେବ ଅବକାରୀ ନୀତି ବଦଳାଯାଇ ନାହିଁ, ବିଭିନ୍ନ ପ୍ରକଳ୍ପ ଓ ଭିତ୍ତିଭୂମି ବିକାଶ ପାଇଁ ମୋଦି ସରକାର ଓଡ଼ିଶାକୁ ବିଗତ ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, ତେବେ କେଉଁ ରାଜ୍ୟରେ ଗରିବ ଲୋକଙ୍କ ପାଇଁ ଏତେ ମାତ୍ରାରେ ଆସୁଥିବା ଟଙ୍କା ବାଟମାରଣା ହେଉଛି। ଆଜି ଓଡ଼ିଶାରେ 4.5 କୋଟି ଲୋକଙ୍କ ମଧ୍ୟରୁ 1 କୋଟି ଲୋକ ବାପା ମା ଓ ଆତ୍ମୀୟଙ୍କୁ ଛାଡ଼ି ରୋଜଗାର ଆଶାରେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଯଦି ଏହି କଥାକୁ 25 ବର୍ଷ ପରେ କାହାକୁ ରୂପାନ୍ତରଣ ଲାଗୁଛି, ତେବେ ମହାପ୍ରଭୁଙ୍କ ଶରଣରେ ପଶିବା ଉଚିତ ହେବ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର କଥାକୁ କେବଳ କହୁନୁ, ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ, ଗଣତନ୍ତ୍ରରେ ଅଧିକାର ଅଛି। କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର୍ ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି। କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ମୁଁ ତାଙ୍କ ପୋଲିସ ଗୁଳି କରିକି ମାରିଛି, କେଉଁ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହୋଇଛି, ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ। ରୂପାନ୍ତରୀକରଣକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସ୍ଥାନିତ ଆକ୍ରମଣ ପରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଯିବା ଭୟରେ ବିକାଶ ବିରୋଧୀଙ୍କୁ ଅନ୍ଧ ବୋଲି କହି କଟାକ୍ଷ କରିଥିଲେ ଏଫ୍ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ତାରାତାରିଣୀ ମନ୍ଦିର କେମିତି ଲାଗୁଛି, ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି, ଏଇଟା ହଉଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖିପାରୁନାହାନ୍ତି, ଆଖି ଅନ୍ଧ ହଉଛି। ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ, ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଅନ୍ୟପଟେ ପାଣ୍ଡିଆନଙ୍କ ଅନ୍ଧ ପାଖ୍ୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ତେଣୁ ରୂପାନ୍ତରଣକୁ ସମସ୍ତେ ଗ୍ରହଣ କରିବା ଦରକାର, ରୂପାନ୍ତରଣକୁ ଯେଉଁମାନେ ବିରୋଧ କରୁଛନ୍ତି ସେ ଠିକ୍ କରୁନାହାନ୍ତି। ରୂପାନ୍ତରୀକରଣ ପରେ ହେଇଛି କ'ଣ, ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି, ଇଏ ରୂପାନ୍ତରୀକରଣ। କାର୍ତ୍ତିକ ମାସରେ ଦର୍ଶକ ଯାଇପାରିଲେ ନାହିଁ ଭିତରକୁ, ଇଏ ରୂପାନ୍ତରୀକରଣ। ରୂପାନ୍ତରୀକରଣ ଆପଣ କାହାକୁ କହୁଛନ୍ତି, କେଉଁଟା ରୂପାନ୍ତରୀକରଣ? ନାଇଁ, ଶ୍ରୀଯୁକ୍ତ ପାଣ୍ଡିଆନ ଯାହା କହିଛନ୍ତି ମୁଁ ଭାବୁଛି ଅନୁରୂପ ଭାବରେ ତାଙ୍କ ବାବଦରେ କୁହାଯାଇପାରେ। ବିରୋଧୀମାନଙ୍କୁ ଦିଶୁନାହିଁ ତା ନୁହେଁ, ସରକାରଙ୍କୁ ଦିଶୁନାହିଁ, ତେଣୁ ଆମର ଗୋଟିଏ ପରାମର୍ଶ, ଗୋଦରୀ ଲୋ ଗୋଡ଼ ତଳକୁ ଅନା। ଓଡ଼ିଶାରେ ବଢ଼ୁଛି ଲଲେସନେସ୍, ପ୍ରତିଦିନ ଅପରାଧ, ମହିଳା ହିଂସା, ଦୁର୍ନୀତିରେ ନୂଆ ନୂଆ ରେକର୍ଡ କରୁଛି ବିଜେଡି ସରକାର। ମାଳମାଳ ମନ୍ତ୍ରୀ ଓ ଶାସକ ଦଳ ବିଧାୟକଙ୍କ ନାଁରେ ହତ୍ୟା ଓ ନାରୀ ବ୍ୟଭିଚାର ଭଳି ସଙ୍ଗୀନ ଅଭିଯୋଗ, ଆଇଟି ରେଡ୍ରେ ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିବା ଶହ ଶହ କୋଟି ଟଙ୍କା ଜବତ ହେବା ଏବଂ ଏଥିରେ ରାଜ୍ୟ ସରକାରଙ୍କ ଭୂମିକା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପ୍ରଶ୍ନ ହେଲା, ରୂପାନ୍ତରଣ କଥା କହି କାହାକୁ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର? ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।